ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1। ଆସିଲା ପୁଣି ସାଧାରଣ ନିର୍ବାଚନକୁ ନେଇ ପୁଣି ଏକ ବଡ଼ ଖବର। ଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନରେ ସବୁଠାରୁ ଅଧିକ ମତାମତଦାତା ଭୋଟଦାତା ଦେବେ ବୋଲି ଅନୁମାନ କରାଯାଉଛି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ମତଦାତା ସୂଚୀର ପୁନଃନିରୀକ୍ଷଣ ଫଳାଫଳ ମୁତାବକ, ଦେଶରେ ନୂଆ ଭୋଟରଙ୍କ ସଂଖ୍ୟା 6% ବୃଦ୍ଧି ପାଇଛି ଏବଂ ନୂଆ ଭୋଟରଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ବର୍ତ୍ତମାନ ଆୟୋଗଙ୍କ ସୂଚନା ମୁତାବକ, ଦେଶର ମୋଟ ଜନସଂଖ୍ୟାର 67.76% ଯୁବ ଭୋଟର ରହିଛନ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ଦେଶରେ 18ରୁ 29 ବର୍ଷ ଭିତରେ 2 କୋଟି ନୂଆ ଭୋଟର ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର। ପୁଣି ଦୁନିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏହି ମାରାତ୍ମକ ରୋଗ। ଆଜିକାଲି ଅତି ମାରାତ୍ମକ ସଂକ୍ରମଣ ବିପଦ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ପିଙ୍ଗଲ ଇନଫେକ୍ସନ ମହାମାରୀ ଅପେକ୍ଷା ଅଧିକ ମାରାତ୍ମକ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ କହିବା ମୁତାବକ, କ୍ୟାଣ୍ଡିଡା ଆଲବିକାନ୍ସ ନାମକ ସଂକ୍ରମଣ ଲୋକଙ୍କ ପାଇଁ ଅତ୍ୟନ୍ତ ମାରାତ୍ମକ ବୋଲି ପ୍ରମାଣିତ ହୋଇଛି। ଏହାର ପ୍ରଭାବିତ ପ୍ରାୟ 60% ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ଚିନ୍ତାର ବିଷୟ ହେଉଛି ଯେ ଏହି ସଂକ୍ରମଣ ଉପରେ ମେଡିସିନର କୌଣସି ପ୍ରଭାବ ପଡ଼ୁନାହିଁ ଏବଂ ଆମେରିକାରେ ଏହି ରୋଗ ବୃଦ୍ଧି ପାଇଛି। ଏହା ସମଗ୍ର ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି, କାରଣ ଯଦି ଏହି ସଂକ୍ରମଣ ଅନ୍ୟ ଦେଶରେ ଶୀଘ୍ର ବ୍ୟାପିଯାଏ, ତେବେ ଏହା ମହାମାରୀର ରୂପ ନେଇପାରେ। ପରବର୍ତ୍ତୀ ଖବର। ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ପାଗରେ ସାମାନ୍ୟ ପରିବର୍ତ୍ତନ। କିଛି ସ୍ଥାନରେ ହାଲୁକା ବର୍ଷା ଏବଂ କିଛି ସ୍ଥାନରେ କୁହୁଡ଼ି ପରିଲକ୍ଷିତ ହେଉଛି। ଆସନ୍ତା 24 ଘଣ୍ଟା ଭିତରେ କନ୍ଧମାଳ, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 12 ଏବଂ 13 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ଫଳରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଆସିଲା ପୁଣି ବିଜୁ କାର୍ଡକୁ ନେଇ ପୁଣି ଏକ ବଡ଼ ଖବର। ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟ ବିଭାଗକୁ 19,729 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେବା ସହିତ ରାଜ୍ୟ ସରକାର ଚଳିତ ବର୍ଷର ବଜେଟରେ ଏହି ଅର୍ଥ ବ୍ୟୟ ବରାଦ କରିଛନ୍ତି। ପରବର୍ତ୍ତୀ ଖବର। ଭଡ଼ା ଘରେ ରହିଥିବା ଲୋକଙ୍କୁ ନୂଆ ଘର ଦେବେ ସରକାର। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ମଧ୍ୟବର୍ତ୍ତୀ ବଜେଟ ଘରଭଡ଼ା ଚଳି ଏବଂ କଚାରେ ରହୁଥିବା ଲୋକଙ୍କୁ ନୂଆ ଘର ଯୋଗାଇବା ପାଇଁ ସେ ଘୋଷଣା କରିଛନ୍ତି। ସରକାର ଏଭଳି ଯୋଜନା ଆଣିଛନ୍ତି, ଯାହାକି ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇବେ ଏବଂ ଏହି ବଜେଟରେ ସରକାର ଘର ଭଡ଼ା କିମ୍ବା ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଛି। ଏହି ପଦକ୍ଷେପ ଉପରେ ସମ୍ପ୍ରତି ବିକାଶ ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସିଲା ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ ପୁଣି ଏକ ବଡ଼ ଖବର। ଯଦି ଆପଣ ଏଲପିଜି ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ପ୍ରକୃତରେ ଭାରତରେ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଗ୍ରାହକଙ୍କ କିମ୍ବା ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏକ ନୂଆ ସୁବିଧା ଆରମ୍ଭ କରିଛି, ଯାହାର ନାମ ପୁରେବ ସୁରେ। କମ୍ପାନୀ ଅନୁସାରେ, ଗ୍ରାହକଙ୍କ ସନ୍ତୁଷ୍ଟତା ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ। କମ୍ପାନୀ କହିଛି ଯେ ଗ୍ରାହକଙ୍କ ଦ୍ୱାରରେ ସିଧାସଳଖ ଏଲପିଜି ସିଲିଣ୍ଡରର ଗୁଣବତ୍ତା ଏବଂ ପରିମାଣ ନିଶ୍ଚିତତା ପ୍ରଦାନ କରିବାକୁ ବିପିସିଏଲ୍ ପ୍ରସ୍ତୁତ ହୋଇଛି ଏବଂ ଦେଶରେ ଏହା ହେଉଛି ପ୍ରଥମ ସେବା। ତେବେ କମ୍ପାନୀର କହିବା ଅନୁସାରେ ଗ୍ରାହକଙ୍କ ଘରେ ପହଞ୍ଚାଯାଉଥିବା ଏଲ୍ପିଜି ସିଲିଣ୍ଡର ଏକ ଟେମ୍ପର ପ୍ରୁଫ୍ ସିଲ୍ ରହିବ, ଯେଉଁଥିରେ କ୍ୟୁଆର୍ କୋଡ୍ ମଧ୍ୟ ଦେଖାଯିବ। ଏହା ମାଧ୍ୟମରେ ପ୍ରଡକ୍ସନ୍ ପ୍ଲାଣ୍ଟ ଠାରୁ ଗ୍ରାହକଙ୍କ ପର୍ଯ୍ୟନ୍ତ ସିଲିଣ୍ଡର ଗ୍ୟାରେଣ୍ଟି ଦିଆଯିବ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। ମତ୍ସ୍ୟ କ୍ଷେତ୍ର ପାଇଁ ନୂତନ ଯୋଜନାକୁ କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ବ୍ୟାପାର ସିସିଇଏ ଅନୁମୋଦନ କରିଛି। ଏହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା। ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ଯୋଜନା ଅଧୀନରେ ଏହା 6000 କୋଟି ଟଙ୍କା ଏକ ରୂପ ଉପକେନ୍ଦ୍ରୀୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଳ ଚାଷ କରୁଥିବା କୃଷକ ତଥା ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଚାଷ କରୁଥିବା ଶ୍ରମିକମାନେ ଶସ୍ତା ଋଣ ପାଇପାରିବେ। ଏ କ୍ଷେତ୍ରରେ ଭିତ୍ତିଭୂମି ଦୃଢ଼ ହେବା ଦ୍ୱାରା ଲୋକମାନେ ସିଧାସଳଖ ଲାଭବାନ ହୋଇପାରିବେ। ପରବର୍ତ୍ତୀ ଖବର। ବଜେଟରେ ମହିଳାଙ୍କୁ ବଡ଼ ଉପହାର, ଖାତାକୁ ଆସିବ 1000 ଟଙ୍କା। ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର ଏବଂ ସଶକ୍ତ କରାଇବ। ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜର ଧ୍ୟାନ ଏବଂ ବିକାଶ ଦିଗରେ ନିଜକୁ ସାହାଯ୍ୟ କରିପାରିବେ ମହିଳା। ସେଥିପାଇଁ ରାଜ୍ୟର ମହିଳାମାନଙ୍କୁ ମାସିକ ଭତ୍ତା, ପେନ୍ସନ୍ ଭଳି ସ୍ୱଳ୍ପ ସହାୟକ କରି ସରକାର ସେମାନଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରୁଛନ୍ତି। ଏକ ବିକଶିତ ରାଷ୍ଟ୍ର ଗଠନରେ ମହିଳାମାନଙ୍କର ପ୍ରମୁଖ ଯୋଗଦାନ ରହିଛି। ଲକ୍ଷ୍ମୀ ଭଣ୍ଡାର ସେହିଭଳି ଏକ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମଗ୍ରିକ ବିକାଶ। ରାଜ୍ୟ ସରକାର ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମସ୍ତ ମହିଳା ନିଜ ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର କରିବାକୁ ହେବେ ନାହିଁ। ଏହି ଯୋଜନା ଯୋଗୁଁ ରାଜ୍ୟରେ ମହିଳାମାନେ ମାସକୁ 500 ଟଙ୍କା ପାଉଛନ୍ତି। ଏହା ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି। ଏହି ଯୋଜନା ପାଇଁ ରାଜ୍ୟରେ ପ୍ରାୟ 2 କୋଟି ମହିଳା ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର। ଆସିଲା ପୁଣି ମହଙ୍ଗା ଭତ୍ତାକୁ ନେଇ ପୁଣି ଏକ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଡିଏରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି। ଏହି ଘୋଷଣାରେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ନେଇ ଚର୍ଚ୍ଚା ହୋଇଛି, ଯାହାପରେ କର୍ମଚାରୀମାନେ 50% ହାରରେ ଡିଏର ଲାଭ ପାଇପାରିବେ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ପରେ ଅଟକି ରହିଥିବା 18 ମାସର ବକେୟା ଘୋଷଣାକୁ ଅପେକ୍ଷା କରିଛନ୍ତି ସମସ୍ତ କର୍ମଚାରୀ। ପରବର୍ତ୍ତୀ ଖବର। ଆସିଲା ପୁଣି ବର୍ଷା ଏବଂ ଅନୁଭବକୁ ନେଇ ପୁଣି ଏକ ବଡ଼ ଖବର। ଛିଣ୍ଡିଲା ଦୀର୍ଘ ବର୍ଷର ନ୍ୟାୟିକ କଳି, ତୁଟିଲା 10 ବର୍ଷର ସମ୍ପର୍କ। ରିଲ୍ ଲାଇଫରୁ ରିଏଲ୍ ଲାଇଫ୍ ଯାଏଁ ପତି ପତ୍ନୀ ବନିଥିବା ସେଲିବ୍ରିଟି ଯୋଡ଼ି ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜ ବିବାହ ବାର୍ଷିକୀରେ 10 ବର୍ଷ ପୂର୍ତ୍ତ ଅବସରରେ ସୋସିଆଲ ମିଡିଆ ଏକ୍ସରେ ଅନୁଭବ ନିଜେ ଏକଥା ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର। 2024 ନିର୍ବାଚନରେ କିଏ ମାରିବ ବାଜି? ମୋଦିଙ୍କ ମିଶନ 400 ପରେ ଆସିଲା ସର୍ଭେ ରିପୋର୍ଟ। ଆଗାମୀ ଲୋକସଭା ନିର୍ବାଚନ କିଏ ଜିତିବ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ବିଜେପି କ'ଣ ଏଥର ପ୍ରକୃତରେ 370 ଆସନ ଜିତିବାର ସକ୍ଷମ ହେବ? ଲୋକସଭାର ଏନ୍ଡିଏକୁ 400 ଆସନ ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପୂର୍ବାନୁମାନ କରିଛନ୍ତି, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ଏହା ଭିତରେ ଏକ ସର୍ଭେ ସାମ୍ନାକୁ ଆସିଛି, ଯେଉଁଥିରେ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ଏବେ ଦେଶରେ ମୁଡ୍ କ'ଣ। ଯଦି ଏବେ ନିର୍ବାଚନ ହୁଏ, ତେବେ ଏନ୍ଡିଏକୁ କେତେ ଆସନ ମିଳିବ? କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟରେ ଅବସ୍ଥା କ'ଣ ରହିବ? ଟାଇମ୍ now ସର୍ଭେରେ ଏହା ଏକ ଆକଳନ ସାମ୍ନାକୁ ଆସିଛି। ତେବେ ବିଜେପି ସବୁଠାରୁ ବଡ଼ ଦଳ ଭାବେ ବିଜୟୀ ହେବ ବୋଲି ସର୍ଭେରୁ ଜଣାପଡ଼ିଛି। 2019 ତୁଳନାରେ 24ରେ ଏନ୍ଡିଏ ଅଧିକ ଆସନରେ ଜିତିବ। ପରବର୍ତ୍ତୀ ଖବର। ଆସିଲା ପୁଣି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ପୁଣି ଖୁସି ଖବର। ବଢ଼ିବ ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଭତ୍ତା। ଭତ୍ତା ବୃଦ୍ଧି ନେଇ ସରକାର ସଚେତନ ଅଛନ୍ତି ଏବଂ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବୃଦ୍ଧି ନେଇ ଗୃହରେ ଉଦ୍ବେଗ। ଭତ୍ତା ବୃଦ୍ଧି ନେଇ ବିରୋଧୀ ସଦସ୍ୟଙ୍କ ଦାବି। ପରବର୍ତ୍ତୀ ଖବର। ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ତ୍ରୁଟି ଅଛି କିମ୍ବା ଭୁଲଭାଲ ଅଛି, ତେବେ ଆପଣମାନେ ଶୀଘ୍ର ଏଥିରେ ସଂଶୋଧନ କରି ରଖିଥାନ୍ତୁ, କାହିଁକିନା ଏଥିରେ ଯଥାଶୀଘ୍ର 53 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି ଭାଗଚାଷୀ, ଭୂମିହୀନ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। କାହିଁକିନା ଆଗକୁ ଆସୁଛି ନିର୍ବାଚନ, ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ ଏବଂ ଏଥିରେ ଯେକୌଣସି ତାରିଖରେ ସରକାର ଟଙ୍କା ଦେବାଟା ସୂଚନା ମିଳୁଛି।